ଜୟ ଶ୍ରୀକୃଷ୍ଣ ବନ୍ଧୁମାନେ, ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖ ନିଃସୃତ ବାଣୀଗୁଡ଼ିକ ବିଷୟରେ ଜାଣିବା। ଏହି ବାଣୀଗୁଡ଼ିକ ମନୁଷ୍ୟର ବଞ୍ଚିବାର ଆଧାର ଅଟେ ଏବଂ ଆମକୁ ଆମ ଜୀବନରେ କେମିତି ବଞ୍ଚିବାର ଅଛି, ଏହି ଶିକ୍ଷା ବି ଏହି ବାଣୀରୁ ଆମକୁ ମିଳିବ। ତ ଚାଲନ୍ତୁ ଶୁଣିବା ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀଗୁଡ଼ିକ ବିଷୟରେ। କେବଳ ଜ୍ଞାନ ହିଁ ଗୋଟିଏ ମାତ୍ର ତତ୍ତ୍ୱ ଅଟେ, ଯାହା ସବୁ ସ୍ଥାନରେ, ସବୁ ସମୟରେ ଆପଣଙ୍କ ସହିତ ରହିଥାଏ। ମନୁଷ୍ୟ ନିଜର ବିଚାର ଦ୍ୱାରା ହିଁ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିଥାଏ। ବିଶ୍ୱାସ ବିନା ଏହି ଦୁନିଆରେ କୌଣସି ବି ସମ୍ପର୍କ ଅଧିକ ସମୟ ତିଷ୍ଠି ପାରେନି। ଯଦି କୌଣସି ଭୁଲ କାରଣରୁ କାଲିର ଦିନ ଦୁଃଖରେ କଟିଛି, ତ ତାକୁ ପୁନର୍ବାର ଭାବି ଆଜିର ସୁନ୍ଦର ଦିନକୁ ନଷ୍ଟ କରନ୍ତୁ ନାହିଁ। ସଫଳତା ଖୁସିର ଚାବି ନୁହେଁ, ବରଂ ଖୁସି ହିଁ ସଫଳତାର ଚାବି ହୋଇଥାଏ। ଅନ୍ୟର ଭଲ କରୁଥିବା ମନୁଷ୍ୟକୁ ସଦାସର୍ବଦା କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ, କାରଣ ସର୍ବଦା ଫଳ ଦେଉଥିବା ବୃକ୍ଷକୁ ପଥରର ମାଡ଼ ସହ୍ୟ କରିବାକୁ ପଡ଼ିଥାଏ। ସତ୍ୟରୁ ଆୟ କରାଯାଇଥିବା ଧନ ସବୁ ପ୍ରକାରର ଖୁସି ଦେଇଥାଏ, କିନ୍ତୁ ଛଳ କପଟରୁ ଆୟ କରାଯାଇଥିବା ଧନ ସଦାସର୍ବଦା ଦୁଃଖ ହିଁ ଦୁଃଖ ଦେଇଥାଏ। ଚୁପ୍ ରହିବାଠୁ ବଡ଼ ଜବାବ ନାହିଁ, ଠିକ୍ ସେହିପରି କ୍ଷମା କରିଦେବାଠୁ ବଡ଼ ଦଣ୍ଡ ଏ ଦୁନିଆରେ ନାହିଁ। ଯେତେବେଳେ ପରିଶ୍ରମ କରିବା ଦ୍ୱାରା ବି ନିଜର ସ୍ୱପ୍ନ ପୂରା ହେଉନି, ତ ରାସ୍ତା ବଦଳାଇ ଦିଅନ୍ତୁ, ସିଦ୍ଧାନ୍ତ ନୁହେଁ। କାରଣ ବୃକ୍ଷ ସବୁବେଳେ ନିଜର ପତ୍ର ବଦଳାଇଥାଏ, କିନ୍ତୁ ନିଜର ଚେରକୁ ନୁହେଁ। ମନୁଷ୍ୟ ସଦାସର୍ବଦା ନିଜର ଭାଗ୍ୟକୁ ଦୋଷ ଦିଏ, ଏହା ଜାଣିକରି ବି ଭାଗ୍ୟଠାରୁ ବଡ଼ ନିଜର କର୍ମ ହୋଇଥାଏ ଏବଂ କର୍ମ କରିବା ଏବଂ ଆଗକୁ ବଢ଼ିବା ନିଜ ହାତରେ ଥାଏ। କେହି ବି ଯଦି ଆପଣଙ୍କର ସାଥ ନ ଦିଅନ୍ତି, ତ ନିରାଶ ହୁଅନ୍ତୁ ନାହିଁ, କାରଣ ପରମାତ୍ମାଙ୍କ ଠାରୁ ବଳି ସାଥ ଏହି ଦୁନିଆରେ ନାହିଁ। ସମ୍ପର୍କ ବଡ଼ ବଡ଼ କଥା କହିଦେଲେ ହୁଏନି, ବରଂ ଛୋଟ ଛୋଟ ମନୋଭାବକୁ ବୁଝିଲେ ହିଁ ସମ୍ପର୍କ ମଜବୁତ ହୋଇଥାଏ। ଅଜ୍ଞାନୀ ମନୁଷ୍ୟ ନିଜର ଲାଭ ପାଇଁ କାର୍ଯ୍ୟ କରିଥାଏ, କିନ୍ତୁ ବୁଦ୍ଧିମାନ ମନୁଷ୍ୟ ବିଶ୍ୱର କଲ୍ୟାଣ ପାଇଁ କାର୍ଯ୍ୟ କରିଥାଏ। କିଛି ପାଇନେବା ଜିତିବା ନୁହେଁ, କିଛି ହରେଇବା ବି ହାରିବା ନୁହେଁ। କେବଳ ସମୟର ପ୍ରଭାବ ହୋଇଥାଏ ଏବଂ ପରିବର୍ତ୍ତନ ସମୟର ସ୍ୱଭାବ ହୋଇଥାଏ। ମିଥ୍ୟା ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ସେ କିନ୍ତୁ ସତ୍ୟକୁ ଲୁଚାଇ ପାରେ ନା। ନିଜର ବିଚାରକୁ ପବିତ୍ର ବନାନ୍ତୁ, କାରଣ ମନୁଷ୍ୟ ନିଜର ବିଚାର ଦ୍ୱାରା ହିଁ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିଥାଏ। ଧରିତ୍ରୀରେ ଯେଉଁ ପ୍ରକାରରେ ଋତୁ ପରେ ଋତୁ ପରିବର୍ତ୍ତନ ହୁଏ, ଠିକ୍ ସେହିପରି ମନୁଷ୍ୟର ଜୀବନରେ ସୁଖ ଦୁଃଖ ଆସେ ଏବଂ ଯାଏ। ଯୁଦ୍ଧ ହେଉ କିମ୍ବା ଜୀବନ, ସଫଳତା କେବଳ ତିନୋଟି ପ୍ରକାରରେ ହିଁ ପ୍ରାପ୍ତ ହୁଏ। ତାହା ହେଉଛି ଧୈର୍ଯ୍ୟ, ଧର୍ମ ଏବଂ ସାହସ। କୌଣସି ବି ମନୁଷ୍ୟ ଜନ୍ମରୁ ନୁହେଁ, ବରଂ ନିଜ କର୍ମରୁ ହିଁ ମହାନ ହୋଇଥାଏ। କିଛି ପାଇବାର ଅଛି ତ ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ସାହାରା ଯେତେ ବି ସତ୍ୟ ଏବଂ ଭଲ ହେଲେ ବି ନିଜର ସାଥ ଛାଡ଼ି ଦିଅନ୍ତି। ବନ୍ଧୁ ଗରିବ ଅଟେ କିମ୍ବା ଧନୀ, ତାହା ମହତ୍ତ୍ୱ ରଖେନି, କିନ୍ତୁ ସେ ଆପଣଙ୍କ ଖରାପ ସମୟରେ ଆପଣଙ୍କୁ କେତେ ସାହାରା ଦିଏ, ତାହା ମହତ୍ତ୍ୱ ରଖିଥାଏ। ଧର୍ମ ଯାହା ବି ହେଉନା କାହିଁକି, ଭଲ କର୍ମ କରନ୍ତୁ। ଭଲ ମଣିଷ ବନନ୍ତୁ। ହିସାବ ଆମର କର୍ମର ହେବ, ଧର୍ମର ନୁହେଁ। ଖୁସି ପାଇଁ କାମ କରିବେ ତ ଖୁସି ମିଳିବ ନାହିଁ, କିନ୍ତୁ ଖୁସି ହୋଇ କାମ କଲେ ଖୁସି ନିଶ୍ଚୟ ମିଳିବ। ଖୁସି ଥିବା ମନ ଏବଂ ଖୁସି ଥିବା ମୁହଁ ହିଁ ସବୁଠାରୁ ବଡ଼ ସମ୍ପତ୍ତି ଅଟେ। ଏତେ ବି କମଜୋର ବନନ୍ତୁ ନାହିଁ କି ଆପଣଙ୍କୁ କେହି ବି ଭାଙ୍ଗି ପାରିବେ, ବରଂ ଏମିତି ମଜବୁତ ବନନ୍ତୁ ଯେ କେହି ଯଦି ଆପଣଙ୍କୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି ତ ସେ ସ୍ୱୟଂ ହିଁ ଭାଙ୍ଗିଯିବେ। ବାସ୍ତବରେ ଖରାପ ସମୟରେ ବି ସାଥ ଦେବା ମିତ୍ର ହିଁ ପ୍ରକୃତ ମିତ୍ର ଅଟେ। ଜୀବନ କଠିନ ସେତେବେଳେ ଲାଗେ ଯେତେବେଳେ ଆମେ ନିଜକୁ ବଦଳାଇବା ପରିବର୍ତ୍ତେ ପରିସ୍ଥିତିକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତି। ସମ୍ପର୍କ ପଛେ କେତେ ବି ତିକ୍ତ ହେଉନା କାହିଁକି, ତାକୁ ଛିଡ଼ାନ୍ତୁ ନାହିଁ, କାରଣ ପାଣି ଯେତେ ବି ଅସନା ହେଉନା କାହିଁକି ସେ ଶୋଷ ନହେଲେ ବି ନିଆଁ ତ ଲିଭାଇବାରେ ସାହାଯ୍ୟ କରିଥାଏ। ଯେଉଁ ସମୟରେ କୌଣସି ସମସ୍ୟା ସୃଷ୍ଟି ହୁଏ, ତା ସହିତ ତାର ସମାଧାନ ମଧ୍ୟ ସୃଷ୍ଟି ହୋଇଥାଏ। ବନ୍ଧୁମାନେ, ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ଅମୂଲ୍ୟ ବିଚାର ଗୁଡ଼ିକ। ଯଦି ଆପଣଙ୍କୁ ଏହି କଥା ଗୁଡ଼ିକ ଭଲ ଲାଗିଥାଏ ତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ଜୀବନ ବଦଳେଇ ଦେବା ବିଚାର ଗୁଡ଼ିକ ପାଇବା ପାଇଁ ଏହି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।